ବିଭିନ୍ନ ଶକ୍ତିପୀଠରେ ପ୍ରତିପଦ ତିଥିଠାରୁ ଚାଲିଥିବା ନବରାତ୍ର ପୂଜାରେ ମହାନବମୀରେ ପୂର୍ଣ୍ଣାହୁତି ବଢ଼ିଛି। ପବିତ୍ର ମହାନବମୀରେ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ବିଭିନ୍ନ ପୂଜାମଣ୍ଡପରେ ଆଦ୍ୟଶକ୍ତି ମା' ଦୁର୍ଗାଙ୍କର ବାସନ୍ତିକ ଉତ୍ସବରେ ଷୋଳଶ ଉପଚାର ସହିତ ରାମନବମୀ ନିମନ୍ତେ ପ୍ରଭୁ ଶ୍ରୀରାମଙ୍କ ପରମଭକ୍ତ ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ବ୍ରତଧାରୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ର ଯୋଗରେ ଶ୍ରୀରାମନବମୀ ପାଳନ କରାଯାଇଥାଏ। ଏହି ଦିନଟିକୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପୁଣ୍ୟ ପ୍ରକଟ ଦିବସ ଭାବେ ମଧ୍ୟ କୁହାଯାଇଥାଏ। ଏହାଛଡ଼ା ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ରାମ ଲକ୍ଷ୍ମଣ ସୀତାଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମଭକ୍ତ ସଙ୍କଟମୋଚନ ହନୁମାନଙ୍କୁ ପୂଜା କରାଯାଉଥିବା ବେଳେ ବିଭିନ୍ନ ରାମ ମନ୍ଦିର ଓ ହନୁମାନ ମନ୍ଦିରରେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜାର୍ଚ୍ଚନା କରାଯାଇଥିଲା। ପବିତ୍ର ଶ୍ରୀରାମନବମୀ ପାଇଁ ସମଗ୍ର ବାଲେଶ୍ୱର ସହର ଉତ୍ସବମୁଖର ହୋଇଉଠିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ସହରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମଭକ୍ତ ହନୁମାନ ମନ୍ଦିରମାନଙ୍କରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହ ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସହରର ଫାଣ୍ଡିଛକ ମତିଗଞ୍ଜର ମାରୱାଡ଼ିପଟି ପ୍ରଭୃତି ଅଞ୍ଚଳରେ ହନୁମାନ ମନ୍ଦିରରେ ରାମନବମୀ ପାଇଁ ସ୍ୱତନ୍ତ୍ର ନୀତି ପୂଜା ଅନୁଷ୍ଠିତ ହୋଇଥିଲା। ଯାହା ପ୍ରଭୁଙ୍କ ଆଶୀର୍ବାଦରେ ଏ ବର୍ଷ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟଟି ଚାଲିଛି। ଆଉ ଆଜି ହେଉଛି ମହାପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ସେଇ ଜନ୍ମ ଉତ୍ସବ ଯେ ଏଇ ହନୁମାନ ମନ୍ଦିରରେ ବହୁତ ନିଆରା ଭାବରେ ପାଳିତ ହୁଏ, ମଙ୍ଗଳ ଆରତୀ ହୁଏ, ଆଉ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ଏବଂ ହୋମଯଜ୍ଞ ଆଉ ଅନ୍ନଦାନ କରାଯାଏ। ସେ ପୁରୁଷୋତ୍ତମକୁ ଚିନ୍ତା କରେ, ସେ ପୁରୁଷୋତ୍ତମ ସମସ୍ତଙ୍କୁ ଆଶୀର୍ବାଦ କରୁ, ସମସ୍ତ ମନରେ ସଦ୍ବୁଦ୍ଧି ଦିଅନ୍ତୁ ଯେ ତାଙ୍କ ଭଳିଆ ସମସ୍ତେ ଏ ରାମରାଜ୍ୟକୁ ଫେରାଇ ଆଣନ୍ତୁ। ଆଉ ଏ ଯେଉଁ ଆଜିକାଲି ଯେ ନେତାଙ୍କର କୁପ୍ରଭାବ ଆଉ ଏ ଦେଶକୁ ଧର୍ମକୁ ସେମାନେ ପୁରା ସଙ୍କୁଚିତ କରିପକାଇଲେଣି। ଆଜିକାଲି କେହିଟି ମନ୍ଦିର ଖୋଳି ପକାଇଲେଣି, କେହିଟି କେହିଟି ଭାଙ୍ଗିଦେଲେଣି, ଏସବୁ କଲେ ତା ଠିକ୍ ନାହିଁ ବୁଝିଲେ। ସେଥିପାଇଁ ସମସ୍ତଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସଦ୍ଜ୍ଞାନ ଦିଅନ୍ତୁ। ଏ ଭାରତ ଭୂମି ହିନ୍ଦୁ ରାଷ୍ଟ୍ର ବିକଶିତ ହଉ ଆଉ ଏ ଅଖଣ୍ଡ ଭାରତ ପ୍ରାପ୍ତି ହଉ। ଲୋକଙ୍କର ତ ଉତ୍ସାହର ତାର ସୀମା ନାହିଁ, ଏତେ ସୁନ୍ଦର ସେମାନେ ଆସୁଛନ୍ତି ପାଳୁଛନ୍ତି ସମସ୍ତେ, ତାର ସୀମା ନାହିଁ କହିବାର। ସେହିପରି ସହରର ମାକଲପୁରସ୍ଥିତ ମହାବୀର ମଠରେ ଗତ 2 ତାରିଖରୁ ଆରମ୍ଭ ହୋଇଥିଲା 42ତମ ଶ୍ରୀରାମନବମୀ ଉତ୍ସବ। ଏହି ଉତ୍ସବ ପାଇଁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ଅଞ୍ଚଳରୁ ଆବାଳ ବୃଦ୍ଧ ବନିତା ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଥିଲେ। ମଠ ପରିସରରେ ପ୍ରଭୁ ଶ୍ରୀରାମ, ଦେବୀ ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ପ୍ରତିମା ପୂଜା କରାଯିବା ସହିତ ଯଜ୍ଞ କରାଯାଇଥିଲା। ଏହା ସହିତ ମହିଳାମାନେ ସାମୂହିକ ଭାବେ ବାଲ୍ମୀକି ରାମାୟଣ ଓ ହନୁମାନ ଚାଳିଶା ପାଠ କରିଥିଲେ।